ବନ୍ଧୁଗଣ, ରାଜ୍ୟରେ ଗତ କିଛିଦିନ ଧରି ଯେଉଁଭଳି ଭାବରେ ଏକ ମମିତା ମେହେର ନାମ୍ନି ଗୋଟିଏ ମହିଳାଙ୍କର କର୍ମଜୀବୀ ମହିଳା, ତାଙ୍କୁ ଅପହରଣ, ପରେ ପରେ ହତ୍ୟା, ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା, ତାପରେ ତାକୁ ପୋଡ଼ିବା, ତାପରେ ତାକୁ ଆଣି ତାଙ୍କ କର୍ମସ୍ଥଳୀ ପଛପଟେ ଥିବା ଏକ ହାଇସ୍କୁଲ ପଡ଼ିଆ ଅପଗ୍ରେଡେସନ୍ ହେଉଛି ମୋ ସ୍କୁଲ ଯୋଜନାରେ। ସେ ପଡ଼ିଆ ଭିତରେ ତାଙ୍କୁ ଗାତ ଖୋଳି ପୋତିବା, ଏଭଳି ଏକ ଲଜ୍ଜାଜନକ ଦୁଃଖଦାୟକ ଘଟଣା ଘଟିଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ଏକ ଉଚ୍ଚସ୍ତରୀୟ ଏ ଯେଉଁ ଗଣମାଧ୍ୟମର ଚର୍ଚ୍ଚା, ବିଭିନ୍ନ ଆଲୋଚନା, ଏଥିରେ ସମ୍ପୃକ୍ତି ମନ୍ତ୍ରୀମାନଙ୍କର ଏବଂ ଗଣମାଧ୍ୟମରେ ଯାହା ଦେଖାଯାଉଥିଲା ତାକୁ ସରଜମିନ ଦେଖିବା ପାଇଁ ଏକ ପ୍ରତିନିଧି ଦଳ ଯାଇଥିଲେ। ଆମ ସହିତ ଆମ ଦଳର ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ଡିଜି ପ୍ରକାଶ ବାବୁ ଥିଲେ, ଆମ ଦଳର ପ୍ରବକ୍ତା ପୂର୍ବତନ ଉପସଭାପତି ତଥା ଓଡ଼ିଶାର ଜଣେ ଜଣାଶୁଣା ସିନିୟର ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ପୀତାମ୍ବର ବାବୁ ଥିଲେ। ଆମ ପାଖରେ ଉପସ୍ଥିତ ଅଛନ୍ତି ମୋହନ ଭାଇ, ମୋହନ ମାଝୀ ମୁଖ୍ୟ ସଚେତକ, ସେ ବି ଯାଇଥିଲେ। କାଳନ୍ଦୀ ସମଲ ଆମ ସମ୍ପାଦକ ଯାଇଥିଲେ ଏବଂ ସେଠି ଅନେକ ଆମର ସାଂସଦ ସଙ୍ଗୀତା ସିଂହଦେଓ, କେ ବି ସିଂହଦେଓ ଏବଂ ବିଧାୟକ, ଜିଲ୍ଲା ସଭାପତି ସମସ୍ତଙ୍କ ଗହଣରେ ଆମେ ତାଙ୍କର ପରିବାରକୁ ଭେଟିଲୁ। ଝର୍ନି ଯେଉଁଟା କଣ୍ଟାବାଞ୍ଜିରୁ 22 କିଲୋମିଟର ଦୂର ତାଙ୍କ ଗାଁ, ପରିବାର ତ ଅତ୍ୟନ୍ତ ନିମ୍ନ ମଧ୍ୟବିତ୍ତ ପରିବାର, ଦୁଇ ଭଉଣୀ ଗୋଟେ ଭାଇ, ବାପା ଗୋଟିଏ କାରଖାନାରେ କିଛି କାମଦାମ କରି ଚଳାଚଳ କରନ୍ତି। ମୁଖ୍ୟତଃ ଏଇ ଝିଅଟି ହିଁ ତାଙ୍କ ପରିବାରର ଆଶ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଯେଉଁଭଳି ଭାବରେ ତାଙ୍କ ସହିତ ଆଲୋଚନା କଲୁ ଆଉ ଯାହା ସେ କହିଲେ ଏବଂ ଯାହା ଆମେ ଦେଖିଲୁ, ପୁଣି ସେ ଯେଉଁ ଜାଗାରେ, ଯେଉଁ ଗାଁ, ମହାଲିଙ୍ଗର ଗାଁ, ମୁଁ ତ ବିଶ୍ୱାସ କରିପାରୁନାହିଁ। ଗୋଟିଏ ନିପଟ ଅଞ୍ଚଳରେ ସେଠି ଯେଉଁଭଳି ଭାବରେ ଗତ 10 ବର୍ଷ ଭିତରେ ଯାହା ଗାଁ ଲୋକଙ୍କ ସହିତ ଆଲୋଚନା କଲୁ, ଗାଁର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ, ଗାଁ ଭିତରେ ରାସ୍ତାର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ ଅଛି ତାକୁ ମଧ୍ୟ ବିଶ୍ୱାସ କରିହେବନି। ଏଭଳି ଏକ ରିମୋଟ୍ ଅଞ୍ଚଳରେ ଏଭଳି ଏକ କାହିଁକି ତିଆରି ହୋଇଛି, କ'ଣ ଏତେ ବଡ଼ର ଆବଶ୍ୟକତା ଅଛି, ତାକୁ ବି ମଧ୍ୟ ଦେଖିଲୁ, ପଡ଼ିଆକୁ ଦେଖିଲୁ। ମୋ ସ୍କୁଲର ସରକାରୀ ସ୍କୁଲ ସେଠି ଯୋଜନାରେ 1.5 କୋଟି ଟଙ୍କାର ପ୍ଲେଗ୍ରାଉଣ୍ଡ ସହିତ ଅପଗ୍ରେଡେସନ୍ ହେଉଛି ଏବଂ ଗାଁ ଲୋକ କହିବା କଥା, ଏ ପ୍ରଭାବଶାଳୀ ଲୋକ ଏଠି ମନ୍ତ୍ରୀମାନଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ, ଯିଏ ଗୃହ ବିଭାଗର ଏବଂ ବିଦ୍ୟୁତ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ଭାରି ପ୍ରଭାବ, ସେ ବ୍ୟକ୍ତିଙ୍କ ସହିତ, ଗୋବିନ୍ଦ ସାହୁଙ୍କ ସହିତ ଅନେକ କଥା ସେଠି କଲୁ। ମୋର କହିବା କଥା ହେଉଛି, ଯେଉଁ ଦର୍ଦ୍ଦନା, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଏହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ଇଏ ଦୁଃଖଦାୟକ ଘଟଣା। ପରିବାରର ସ୍ଥିତିକୁ ଦେଖିଲେ ଯେଉଁଭଳି ଭାବରେ ପରିବାର, ନିମ୍ନ ମଧ୍ୟବିତ୍ତର ପରିବାର, ଆଉ ତାକୁ ଯେଉଁଭଳି ଭାବରେ ପେଟ ପାଟଣା ପାଇଁ ଜଣେ ଘରକୁ ଯାଉଛି, କର୍ମକ୍ଷେତ୍ରକୁ ଯାଉଛି, ଯେଉଁ ଜାଗାରେ ସେ ଚାନ୍ଦୋତରା ଛକରେ ଯେଉଁଠି ସେ ଜଳଖିଆ ଖାଇଥିଲେ ତାଙ୍କୁ ମଧ୍ୟ ସେ ଦୋକାନକୁ କଥା ହେଲୁ, ଏତେ ବଡ଼ ଜାଗା ନୁହେଁ, ସେଠି ଜଣଙ୍କୁ, ଶିକ୍ଷୟିତ୍ରୀ ଜଣଙ୍କୁ ଚିହ୍ନିବା ସ୍ୱାଭାବିକ ପ୍ରକ୍ରିୟା, ତାଙ୍କର ଯେଉଁ ଆଚାର ବ୍ୟବହାର ଏସବୁ କଥା ମଧ୍ୟ ବଜାରର ଦୋକାନୀମାନେ ମଧ୍ୟ ଜାଣିଛନ୍ତି।
ପବ୍ଲିକ ସବୁ ଜାଣିଛି, ସବୁ ଜାଣିଛନ୍ତି ସବୁ। ଆମେ ମୋର କହିବାର କଥା ହେଉଛି ପୋଲିସ ଯେଉଁ ତଦନ୍ତ କରୁଛି ଏବଂ ସେଠି ଯେଉଁ ପ୍ରକାର ଭାବରେ ଲୋକଙ୍କର କଥା ଅଛି ଏବଂ ଯେଉଁ ସ୍ଥିତି ଆମେ ଦେଖିଲୁ ଏଥିରେ କେଉଁଠି ନା କେଉଁଠି ତାଳମେଳ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତି କଥା ଆସୁଛି ସେଥିରେ ଯେଉଁଭଳି ଭାବରେ କଲେଜକୁ ପଇସା ଦିଆଯାଇଛି, ମୁଁ ବିଗତ ଦିନମାନଙ୍କରେ କହିଥିଲି ଆର୍ଥିକ ସହାୟତା ଦିଆଯାଇଛି, କିନ୍ତୁ ଗାଁର ବିକାଶ ହେଇନି। ଗାଁ ରାସ୍ତା ହଟେନ୍ ଫିନାନ୍ସ କମିଶନର ପଇସା ଏତେ ଆସିଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ଲାଗିବା କଥା, ଡଷ୍ଟବିନ୍ ଲାଗିବା କଥା, ରାସ୍ତା କଂକ୍ରିଟ ରାସ୍ତା, ଗୋଟେ କ୍ୱାଲିଟି ଅଫ୍ ଲିଭିଂ ପାଇଁ ଗାଁର ପରିବେଶକୁ ଠିକ୍ କରାଯାଇନି। ଏ କେଉଁଠି ନା କେଉଁଠି ଆଖିରେ ଦେଖିଲା ପରେ ଲାଗୁଛି ଲୋକଙ୍କ କଥାଟାକୁ କଗ୍ନିଜେନ୍ସକୁ ନେଇନାହାନ୍ତି ଜନପ୍ରତିନିଧି। ଜନପ୍ରତିନିଧିଙ୍କର ଯେଉଁ ମୌଳିକ ଦାୟିତ୍ୱ ସେଥିରୁ ସେ ଦୂରରେ ଅଛନ୍ତି। ଦ୍ୱିତୀୟତଃ ଇଏ ଯେଉଁଭଳି ଭାବରେ ଆପଣଙ୍କର ତଦନ୍ତର ପ୍ରକ୍ରିୟା ଚାଲିଛି ସେଥିରେ ମୁଁ ବିଶେଷ କିଛି କହିବି ନାହିଁ। ଆମର ଆଡ଼ଭୋକେଟ୍ ମହୋଦୟ ଯାହାର ଏ ବିଷୟରେ ପାଳନ ଅଛି ଏବଂ ପୂର୍ବତନ ଡିଜି ସେ ପୋଲିସ ପ୍ରଶାସନର ସହିତ ଅଛନ୍ତି ସେ କହିବେ, କିନ୍ତୁ ଗୋଟିଏ କଥା ମୁଁ କହିବି, ଏତେ ସବୁ କଥା ଚାଲିଥିଲା ବେଳେ ଯେଉଁଠି ଆମେ ବିଗତ ଦିନରେ ଦେଖିଛେ ଆମେ ବି ମଧ୍ୟ ଭାରତୀୟ ଜନତା ପାର୍ଟି 9 ବର୍ଷ ଧରି ତାଙ୍କର ବିଜୁ ଜନତା ଦଳ ସହିତ ଆମେ ଥିଲୁ, ଆମେ ଦେଖି ସେ ସମୟରେ ଯେଉଁ ମନ୍ତ୍ରୀମାନଙ୍କୁ କେମିତି ଯଦି ଶ୍ୟାଡୋ କରପ୍ସନ୍ ଆସେ କେମିତି ବାହାର କରାଯାଏ, ବିଶେଷ କରି ଆଜିର ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କ କଥା ଆମେ ଦେଖିବା। ପ୍ରଦୀପ ନାୟକଙ୍କର ଗୋଟିଏ ମିଥ୍ୟା ସତ୍ୟପାଠକୁ ନେଇ ଆରୋପ ହୋଇଥିଲା ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ସମୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସମୟର ଶ୍ରମ ମନ୍ତ୍ରୀଙ୍କୁ କହିଥିଲେ ତୁମେ ଇସ୍ତଫା ଦିଅ ଏବଂ ଭାରତୀୟ ଜନତା ପାର୍ଟି ତାକୁ ମଧ୍ୟ ପାର୍ଟି ଲେବୁଲରେ ଗ୍ରହଣ କରିଥିଲା ଯେ କ'ଣ ଅଛି, ଆମେ ଦାବି କଲାପରେ ମଧ୍ୟ ସେ ତଦନ୍ତ ନକରି ଇସ୍ତଫା ଦିଅ, ମାନେ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ ଏବଂ ତାପରେ ତଦନ୍ତ ସବୁ ସରିଲା ପରେ ପାର୍ଟିର ଚାପ ଫଳରେ ତାଙ୍କୁ 1.5 ବର୍ଷ ପରେ ପୁଣି ଇଣ୍ଡକ୍ସନ ହୋଇଥିଲା, ଆପଣମାନଙ୍କ ସମସ୍ତଙ୍କର ମନେଥିବ। ଏଭଳି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ଏଭଳି କଥା ଚାଲିଛି ଯିଏ ଗୃହ ବିଭାଗର ମନ୍ତ୍ରୀ ତାଙ୍କ ବିରୁଦ୍ଧରେ, ମୋତେ କେଉଁଠି ନା କେଉଁଠି ସନ୍ଦେହ ହେଉଛି ସେ ବୋଧେ ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ଗୋଚରରେ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ସେହି କଳାହାଣ୍ଡିର ଜଣେ ଆଜିର ବିରୋଧୀ ଦଳ ନେତାଙ୍କୁ ସେ ସମୟରେ କରିଥିଲେ ଗୋଟେ ମିଥ୍ୟା ସତ୍ୟପାଠ, ଏଭଳି ସଙ୍ଗୀନ ଅଭିଯୋଗ ସବୁ ଆସୁଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବିଷୟରେ ମୋତେ ଖବର ନାହିଁ, ଯଦି ଖବର ଥାଆନ୍ତା ନିଶ୍ଚିତ ସେ ଏ ଦିଗରେ କୌଣସି ପଦକ୍ଷେପ ନେଇଥାନ୍ତି। ସେଭଳି ଭାବରେ ଆପଣ ଦେଖିବେ ରାଜ୍ୟରେ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ମହଙ୍ଗା ଡବଲ ମର୍ଡର କେସ୍ରେ ଏଫ୍ଆଇଆର୍ ନାଁ ରହିଲା ଏବଂ ସେ ଏଫ୍ଆଇଆର୍ ଚାର୍ଜସିଟ୍ ଯେତେବେଳେ ଦାଖଲ କରାଗଲା ଚାର୍ଜସିଟ୍ରୁ ନାଁ କଟିଗଲା। ପ୍ରତିବାଦୀ ଯିଏ ସିଏ ଗଲେ ଜେଏମ୍ଏମ୍ସି କୋର୍ଟକୁ ସାଲେପୁରକୁ, ସେଠି ଜଣେ ଜୁନିୟର ଅଫିସର ସେ ରିଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଲେ, ସେ ରିଇନକ୍ୱାରି ଆଜି ପଡ଼ିଛି କିନ୍ତୁ ରିଇନକ୍ୱାରି ପାଇଁ ଆଦେଶ ଦେବା ଏଇଟା କ'ଣ ଗୋଟେ ଲଜ୍ଜାଜନକ ଘଟଣା ନୁହେଁ କି ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ରେ ନାଁ କଟୁଛି ଏବଂ ତାକୁ ସେ ଦେଉଛନ୍ତି? ଇଏ ବି ମଧ୍ୟ ଚିନ୍ତାଜନକ ବିଷୟ, ରାଜ୍ୟର ଆଇନ ମନ୍ତ୍ରୀ ଏବଂ ଗୃହ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଏବଂ ମୁଖ୍ୟମନ୍ତ୍ରୀ ତାକୁ ନିରବତାର ସହ ଦେଖିବା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୋଧେ ଏ ବିଷୟରେ କିଛି ଜଣାନାହିଁ କି ଜଣେଇ ଦିଆଯାଉନାହିଁ, ଏ ଦୁଇଟାର କୋଟି ଗୋଟେ ହୋଇଥିବ। ତ ସେ ଦୃଷ୍ଟିରୁ ମୁଁ ଯାହା ଦେଖିଲି ସେ ସମ୍ପର୍କରେ ମୋର ଉଦ୍ବୋଧ ହେଲା ଯେ ଯେଉଁ ତଦନ୍ତ ହେଉଛି ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି ଏଠି ତାଲମେଲ ନାହିଁ। ଧନ୍ୟବାଦ, ମୋର ଏତିକି କଥା କହିବାର ଥିଲା। ହଁ, ଆପଣଙ୍କର ଯେଉଁ ଜନତାଙ୍କର ସେଇ ଭିତରେ କଥାବାର୍ତ୍ତା ଭିତରେ ସେଠି ଗୋଟେ କଥା ଆସିଲା ଯେ ଏ ମମିତା ମେହେର ଇଏ ବର୍ତ୍ତମାନ ସମସ୍ତ ଜନସାଧାରଣଙ୍କୁ
केवल कलाहांडी नुहे बलांगीर अंतर पश्चिम ओडिशा टू आरंभ करी ओडिशार झील से जो शिक्षानुष्ठानटा हेछि सेठी मध्य मु से जनतांकर जो आकुल निवेदन थिला ताकु मु आपण मानक आगे रखुछि जो अनुष्ठानटी शिक्षा अनुष्ठानटी गोटे सुंदर शिक्षानुष्ठान गढ़ी चलती जोटी पिला माने पढ़ुचंती से शिक्षानुष्ठान रो तांकु ममिता मेहर स्कूल कि कॉलेज जहाँ अच्छी से शिक्षानुष्ठान ना ता स्मारकी सुटा कारण सी आउ नाही आम गण रे से स्कूल सहित सेठी पाठ पढ़ुला से कॉलेज रे एवं पाठ पढ़ा परे सेठी से ता पेट फटना पई थिला ताकु डेडिकेटेड करा जाउ सरकार ए कथा को घोषणा करंतु ममिता मेहर मेमोरियल एजुकेशनल इंस्टीट्यूशन भावरे तांको नामरे नामित करा जाउ ए जनसाधारण को दाबी को मु आपण मानक पाखरे मु मध्य सेतरे कन्विंस जे ए मध्य से पीड़िता झियोटीर जो विभत्स हत्याकांड हेछि एटलिस्ट आगामी दिन रे तार स्मृति सेठी रहिबो एवं महिला मानकर सुरक्षार प्रश्न मध्य जड़ित रहिबो से नामकरण करा जाय पे मु मध्य अनुरोध करुच्छी राज्य सरकार धन्यवाद।